କାଲି ଆମ ଗାଁରେ ଜଣେ ସାନ ଭଉଣୀର ବାହାଘର, ବାତ୍ୟା ଭୟରେ ଟେଣ୍ଟ ଭଲ ଭାବରେ କରାଯାଇନି, ତରତରରେ କରାଗଲା ଟେଣ୍ଟ ଗୁଡ଼ାକ, ଏବଂ କାଲି ଦିନ ବାହାଘର ଠୁ ରାତି ଦୁଇଟା ବି ରୋଷେଇ ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ଦେଖେଇବି ରୋଷେଇ ନା ବର୍ତ୍ତମାନ ଚାଲିଛି, ଛଣାଛଣି କାର୍ଯ୍ୟ, ଇଏ ଟେଣ୍ଟ ମଧ୍ୟ କାମ ଚାଲିଛି ତରତରରେ କାଲି ଇଏ ପାଇଁ। ଦେଖନ୍ତୁ ଆଜ୍ଞା, ରାତି ଭୋଜି ପାଇଁ ରାତି ଦୁଇଟାରେ ବି ଗ୍ରାଇଣ୍ଡିଂ କରାଯାଉଛି, ଅଦା ଅଦା ଆଉ କ'ଣ ଅଦା ଆଉ କ'ଣ ପୁସ୍ତକ ଅଦା ପୁସ୍ତକ ଅଦା ପୁସ୍ତକ ସକାଳ, ଗୁଡ଼ ମର୍ଣ୍ଣିଂ ସକାଳ, ସାଢ଼େ ପାଞ୍ଚଟା ଚୁଲି ଲାଗିଲାଣି, କାଲି ରାତିରେ ଛଣାଛଣି ଚାଲୁଥିଲା ଏବଂ ଟ୍ରେନ୍ ମଧ୍ୟ କାମ ସରିଯାଇଛି। ଆଜି ସକାଳ ସାଢ଼େ ପାଞ୍ଚଟା ଚୁଲି ଲାଗିଲାଣି, ସାତଟା ପାଖାପାଖି ଟାଇମ୍ ରୋଷେଇ ଚାଲିଛି। ଦେଖିବା କ'ଣ କ'ଣ ରୋଷେଇ ଚାଲିଛି, ଖାଇବାକୁ ରୋଷେଇ ସବୁ ରୋଷେଇ କରୁଛନ୍ତି। ଖଟା କମ୍ପ୍ଲିଟ ହେଇଯାଇଛି ନା? ମୁଖ୍ୟ ଯାଉଛି ଫିରିବା ପାଞ୍ଚଟା ବେଳକୁ ବସିଲାଣି, କେତେ ସମୟ ଲାଗିବ ଫିରିବା ପାଇଁ? 3 ଘଣ୍ଟା ସକାଳ ପାଞ୍ଚଟାରେ ବସିଲାଣି, ବନେଇ କଟା ହେଉଛି।